ହେଉଛି କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର। ଏଠାକୁ ଆସୁଥିବା ଅଧିକାଂଶ ରୋଗୀଙ୍କ ନିକଟରେ ଅଭିମନ୍ୟୁ ଦାସ ଏକ ପରିଚିତ ନାମ। 50 ବର୍ଷ ବୟସ୍କ ଅଭିମନ୍ୟୁ ଅସହାୟ ରୋଗୀଙ୍କ ପାଇଁ ପାଲଟିଛନ୍ତି ଭିନ୍ନ ଏକ ଦେବଦୂତ। ଦୂର ଦୂରାନ୍ତରୁ ଆସୁଥିବା ଗରିବ ଏବଂ ଅସହାୟ ରୋଗୀଙ୍କୁ ଅଭିମନ୍ୟୁ ବିଗତ 18 ବର୍ଷ ଧରି ଯୋଗାଇ ଦେଇଛନ୍ତି ନାନା ପ୍ରକାରର ସେବା। କାହାର ରକ୍ତ ଦରକାର ହେଉ କି କାହାର ମେଡିକାଲରେ ଭର୍ତ୍ତି ହେବାର ଆବଶ୍ୟକତା, ସମସ୍ତେ ଖୋଜନ୍ତି ଏହି ନିଆରା ମଣିଷ ଅଭିଭାଇଙ୍କୁ। ଅଭିଭାଇ ମଧ୍ୟ ଡାକରା ପାଇବା ମାତ୍ରେ ରୋଗୀଙ୍କ ନିକଟରେ ପହଞ୍ଚି ତାର ଦୁଃଖରେ ଭାଗିଦାର ହୋଇଥାନ୍ତି। କାହାକୁ ଲୁଗା ପିନ୍ଧାଇ ଦେହରେ ତେଲ ଘଷି ଦିଅନ୍ତି ତ ଆଉ କାହାକୁ ସ୍ନେହପୂର୍ଣ୍ଣ ବ୍ୟବହାର କରି ଖୁଆଇ ଦିଅନ୍ତି। ରୋଗୀଙ୍କ ସହାୟକ ଭାବେ ନିଜକୁ ନିଜେ ପରିଚିତ କରୁଥିବା ଅଭିଭାଇଙ୍କୁ ପାଇଗଲେ ସମ୍ପର୍କୀୟ ଆଶ୍ୱସ୍ତ ହୁଅନ୍ତି। ଯେଉଁ କାମ କରିବାକୁ ରୋଗୀଙ୍କ ସମ୍ପର୍କୀୟ ସଙ୍କୋଚ କରନ୍ତି ସେହି କାମ କରି ରୋଗୀଙ୍କୁ ଆରୋଗ୍ୟ କରାଇବାରେ ସାଥ ଦିଅନ୍ତି ଅଭିମନ୍ୟୁ। ଅଭିଭାଇଙ୍କ ଯୋଗୁଁ ଆମେ ରକ୍ତ ପାଇଲୁ ଏବଂ ମେଡିକାଲରେ ଭର୍ତ୍ତି ହୋଇପାରିଲୁ ବୋଲି ନବରଙ୍ଗପୁରରୁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ କହିଥିବା ବେଳେ ଏଠାରେ ସେ ଆମମାନଙ୍କୁ ବହୁତ ସାହାଯ୍ୟ କରିଥିବା କହିଛନ୍ତି ଜଣେ ମହିଳା। ଦେଖେଇଦେଲେ ଯୋଉ ଆଡମିସନ କରୁନଥିଲେ ଅଭିନୟ ଆଡମିସନ କରିଛନ୍ତି, କେତେ ସେବା କରିଛନ୍ତି ତାଙ୍କ ପୁଅର, ଆଉ କେତେ ରୋଗୀଙ୍କର ବି କରୁଛି ଅଭିମର, ଆଉ ସବୁବେଳେ ଗୋଟେ ଲୋକ ପାଖରେ ରଳି କଲେ ଆଉ କ'ଣ ଆମ ଶୋଷ ମରିବ କି? ସେ ଘାବରା ହେଇଯାଉଛୁ ନା ପିଲାଟା। ଆଉ କରୁଛନ୍ତି, ଆଉ ଗୋଟିଏ ପୁଅ ଆଜି ବି କରିଛି, ଆଉ ଅଭି ବଳରେ କରୁଛି। ମୁଁ ତ ଜାଣିନି, ଆମ ବଡ଼ ଭାଇ ତାଙ୍କ ସହିତ ଦେଖା ହେଲେ ଆଉ କହୁଛନ୍ତି ବ୍ଲଡ଼ କ୍ଲଡ଼ ଦେଲେ, ଆଉ ତାଙ୍କ ଦ୍ୱାରା ତାଙ୍କେ ସହାୟତା କରିବାରୁ ଆମେ ଟିକେ ଏ ହସ୍ପିଟାଲରେ କ'ଣ ମାନେ କୁପା କ'ଣ ଅଛି କିଛି ଜାଣିନଥିଲୁ, ତାଙ୍କେ ଆମକୁ ଟିକେ ସାହାଯ୍ୟ କରିବାରୁ ଆମେ ପେସେଣ୍ଟକୁ ରଖୁଛୁ, ଆଉ ଭଲରେ ମିଶା ଟିକେ ଅଛି, ଅପରେସନ୍ ଫପରେସନ୍ ସବୁ ଭଲ ହେଲା। ଅଭିମନ୍ୟୁ ପେସାରେ ଜଣେ ବହି ବନ୍ଧାଳି, କିନ୍ତୁ ନିଶା ତାଙ୍କର ରୋଗୀ ସେବା। କର୍କଟ ଯୁଦ୍ଧରେ ନିଜ ମା, ଦାଦା, ବଡ଼ବାପା ଏବଂ ଭିଣୋଇଙ୍କୁ ହରାଇବା ପରେ ଅଭିମନ୍ୟୁ ଗୋଟିଏ ଓଳି ରୋଗୀ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। 2003 ସେ ରୋଗୀଙ୍କ ସେବାରେ ସମୟ ଦେଉଥିବା ବେଳେ 2009 କର୍କଟ ରୋଗୀଙ୍କ ସହାୟକ ଭାବେ ନିଜ କାନ୍ଧକୁ ଦାୟିତ୍ୱ ନେଇଛନ୍ତି। ପ୍ରାୟ 7000 ଅଧିକ ରୋଗୀ ଅଭିମନ୍ୟୁଙ୍କ ସେବାରେ ଉପକୃତ ହୋଇଥିବା ବେଳେ 1500 ରୋଗୀଙ୍କ ଶେଷଯାତ୍ରାର ସଖା ଭାବେ ସେ ନିର୍ବାହ କରିଛନ୍ତି ନିଜର ଦାୟିତ୍ୱ। କ୍ୟାନ୍ସର ରୋଗୀଙ୍କ ପାଇଁ ଦେବଦୂତ ସାଜିଥିବା ଅଭିମନ୍ୟୁ ଅନେକ ଅଚିହ୍ନା ଶବର ଶେଷ ସତ୍କାର କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିବା ବେଳେ ଭାରତୀୟ କ୍ରିକେଟିୟର ମହମ୍ମଦ କେଫ୍ ଅଭିମନ୍ୟୁଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ରୋଗୀଙ୍କ ମୁହଁରେ ଟିକିଏ ଆତ୍ମତୃପ୍ତି ଦେଖିଲେ, ମୋତେ ଯେଉଁ ଖୁସି ମିଳେ ତାହା ଅବର୍ଣ୍ଣନୀୟ ବୋଲି କହିଛନ୍ତି ସିଲଭର ସିଟିର ଏହି ସମାଜସେବୀ ଅଭିମନ୍ୟୁ ଦାସ। ସମସ୍ତେ ଏଠି ଜାଣିଗଲେଣି ଅଭିମନ୍ୟୁ ଭାଇ ବୋଲି, ଯେହେତୁ ରୋଗୀ ବାହାର ଲୋକ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ଭଞ୍ଜନଗର, ମାନେ ବାହାର ମ୍ୟାକ୍ସିମମ୍ ରୋଗୀ ମୋର ସବୁ ବାହାରେ, ଯିଏ ନିଡ଼ିଥାନ୍ତି ଆମର ଏଇ ଗଛମୂଳେ ପେସେଣ୍ଟ କିଏ ଥାଆନ୍ତି, ମୋତେ ଯୋଗାଯୋଗ କରନ୍ତି। ଏଠି ଆମର କିଛି ଲୋକ ଅଛନ୍ତି, ତାଙ୍କଠୁ ଯୋଗାଯୋଗ କରି ମୋତେ ଫୋନ୍ କରନ୍ତି, ତାପରେ ମୁଁ ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚେ। ପ୍ରଥମେ ତ ରୋଗୀକି ପ୍ରଥମେ ମୁଁ ଷ୍ଟଡି କରେ, ରୋଗୀ କେଉଁ କଣ୍ଡିସନ୍ ଅଛି, ତାଙ୍କର କିଏ ଅଛନ୍ତି ନି, ତାପରେ ଦେଖେ ଯେ ନିହାତି ନିଡ଼ି, ତାଙ୍କ ପାଖରେ ମୁଁ ସମୟ ଦିଏ, ଇଭିନ୍ ଓଷ୍ଟେପ୍ଠୁ ଆରମ୍ଭ କରିକି ତାଙ୍କ ଡ୍ରେସିଂ ଆରମ୍ଭ କରେ, ପ୍ଲସ୍ କେହି ନଥିଲେ ବି କିଛି ଫାଇନାନ୍ସ ଆରେଞ୍ଜ କରେ। ତାପରେ ସବୁ ଶେଷ ପରେ ଯଦି ରୋଗୀଟି ଭଲ ହେଇଗଲା, ସୁସ୍ଥ ହେଇ ଘରକୁ କିଛି ଆଦାୟ କରି ପଇସା ପଠାଏ, ନହେଲେ ଦେଇଥିଲେ ତାକୁ ଆମେ ଏଇ ଜାଗାରେ ସଂସ୍କାର କରୁ ତାଙ୍କ ଲୋକଙ୍କ ସହିତ। କରୋନା କାଳରେ ଅନେକ ଡାକ୍ତରଖାନାରେ ରୋଗୀମାନଙ୍କ ବିକଳ ଏବଂ ଅସହାୟତାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହି ସମାଜସେବୀ ପିପି କିଟ୍ ପରିଧାନ କରି ଜରୁରୀ ଚିକିତ୍ସା ଲୋଡ଼ୁଥିବା ରୋଗୀମାନଙ୍କ ପାଇଁ ଆରମ୍ଭ କରିଛନ୍ତି ବାଇକ୍ ଆମ୍ବୁଲାନ୍ସ ସେବା। ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ନିଆରା ଏହି ସମାଜସେବୀଙ୍କ କଥା କୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ବିଜେପି ନେତା ଦିଲ୍ଲୀପ ମଲ୍ଲିକ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।